जय जगन्नाथ आउ हरिबोल ध्वनि रे कंपी उठिथिला पूरा परिवेश। समस्तंक मनरे थिला अपूर्व उत्साह ओ उद्दीपना। ए दृश्य हेउछि अमेरिकार ह्यूस्टन स्थित फुकुआ रोडर जेउठारे अनुष्ठित होइछि महाप्रभुक रथयात्रा। प्रतिवर्ष भळि ए वर्ष मध्य ओडिसा कल्चर सेंटर बा ओसीसी आयोजन करिथिला रथयात्रा। ठाकुरंक पाखरे 56 भोग लागिठारु आरंभ करि पहंडी छेरा पहरा पर्यंत सबकिछि पूरा रीतिनीति अनुसारे ही होइथिला। बड़ भाई बलभद्र आ भौणी सुभद्राकु नै महाबाहु रथारूढ़ हेबा परे आरंभ होइथिला रथटणा। କାଳିଆ ସାହାନ୍ତ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ, ଯାହାର ଝଲକ ଦେଖିବାକୁ ମିଳିଥିଲା ହ୍ୟୁଷ୍ଟନରେ। ଘୋଷଯାତ୍ରା ଅବସରରେ ଏଠାରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶୀ ନୃତ୍ୟ, କାଞ୍ଚି ଅଭିଯାନ ସହ ମେକ୍ସିକାନ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଏଥରକ ଦେଖିଥିବା ଆମର ମଡିଫିକେସନ ଯେଉଁଟାକି ନୂଆ ରଥ ଆମେ ତିଆରି କରିଥିଲୁ, ଆଉ ଆପଣ ଦେଖିଲେ ଯେଉଁ ପ୍ରକାର ସଜାସଜି ହେଇଥିଲା, ଆମେ ବହୁତ ଆମର ପୁରା ଟିମ୍ ସେଥିରେ ଲାଗିଥିଲୁ, ବହୁତ କଷ୍ଟ କରିକି ନୂଆ ରଥ କରିକି ଏଥରକ ଆମେ ଫଣ୍ଡି ହେରିକା ସବୁ କରିଥିଲେ। ଏଥର ରଥଯାତ୍ରା ବହୁତ ଭଲରେ ହେଲା, ଅଲମୋଷ୍ଟ 2000 ଲୋକ ଦର୍ଶକ ବନ୍ଧୁ ଆସିଲେ, ବହୁତ ଏନ୍ଜୟ କଲେ। ରଥ ଟଣା ଆମର ଠିକ୍ ଟାଇମ୍ରେ ହେଲା, ରଥ ଟାଇମ୍ରେ ସମସ୍ତେ ମିଳିମିଶି କରି ରଥ ଆମର ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଗଲା। ଗଲା ପରେ ସବୁ ଦର୍ଶକ ବନ୍ଧୁମାନେ ଆସିକରି ଆମର ଯେଉଁ ମହାପ୍ରସାଦ ହେଇଥିଲା ସମସ୍ତଙ୍କୁ ମହାପ୍ରସାଦ ବଣ୍ଟା ହେଲା। କାଳିଆ ସାହାନ୍ତଙ୍କ ରଥକୁ ବେଶୀ ଉତ୍ସାହର ସହ ଭକ୍ତମାନେ ଟାଣି ନେଇଥିଲେ ମାଉସୀ ମାଙ୍କ ମନ୍ଦିରକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।